ନମ୍ବର 1, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଶେଷ କଲେ ୱିଣ୍ଡଫଲ୍ ଟ୍ୟାକ୍ସ, ତେଲ କମ୍ପାନୀଗୁଡ଼ିକ ହେବ ଉପକୃତ। ତେଲ କମ୍ପାନୀଗୁଡ଼ିକ ବଡ଼ ଆଶ୍ୱସ୍ତି। ଭାରତ ସରକାର ନିଷ୍ପତ୍ତିରେ ତେଲ କମ୍ପାନୀଗୁଡ଼ିକ ପାଇଁ ଖୁସି ଖବର ଆସୁଥିବା ନଜର ଆସୁଛି। ଭାରତ ସରକାର ୱିଣ୍ଡଫଲ୍ ଟ୍ୟାକ୍ସ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ପରେ ଓଏନ୍ଜିସି, ଅଏଲ୍ ଇଣ୍ଡିଆ ଏବଂ ରିଲାଏନ୍ସ ଏହି ପରି କମ୍ପାନୀଗୁଡ଼ିକ ବଡ଼ ଆଶ୍ୱସ୍ତି ମିଳିପାରେ। ଅଶୋଧିତ ତୈଳ ଉପକୃତ ୱିଣ୍ଡଫଲ୍ ଟ୍ୟାକ୍ସ ଏବଂ ସେସ୍ ହଟାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହ ସରକାର ଏଟିଏଫ୍ ପେଟ୍ରୋଲ ଡିଜେଲ ରପ୍ତାନୀ ସ୍ୱତନ୍ତ୍ର ଅତିରିକ୍ତ ସୀମା ଶୁଳ୍କ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। 2022 ଜୁଲାଇ ମାସରେ ସରକାରଙ୍କ ଦ୍ୱାରା ଏହି ଟିକସଟି ଲାଗୁ କରାଯାଇଥିଲା। କେନ୍ଦ୍ର ସରକାର ପ୍ରାୟ 2.5 ବର୍ଷ ପରେ ୱିଣ୍ଡଫଲ୍ ଟିକସ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଲେଭଲ ବି ଶିକ୍ଷକ ସଂଗଠନ ପକ୍ଷରୁ ପ୍ରାଥମିକ ଶିକ୍ଷକ ମୌଳିକ ଦାବିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରମିକ ଭବନରେ ଅନୁଷ୍ଠିତ ବୈଠକରେ ଏ ଓ ପି ଟି ଏ, ପ୍ରାଥମିକ ବିଏଡ୍ ସଂଘ ଆଦି ଆନ୍ଦୋଳନ କରିଥିଲେ। ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଉପଯୁକ୍ତ ଦରମା ପ୍ରଦାନ ଏବଂ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଲାଗି ଡିସେମ୍ବର ତୃତୀୟ ସପ୍ତାହରେ ରାଜଧାନୀରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଉମେୟ ନାୟକ ସଭାପତି କରିଥିଲେ। ଲେଭଲ ବି ଶିକ୍ଷକ ସଂଗଠନ ଓଡ଼ିଶାର ସଦସ୍ୟ ଅଜିତ ମହାରଣା, ପ୍ରଦୀପ ବେହେରା, ସଲିମ ପଟ୍ଟନାୟକ, ପ୍ରକାଶ ନାରାୟଣ ଜେନା, ଆଶିଷ ନାୟକ, ପ୍ରଦୀପ ସେନଗୁପ୍ତ, ସନ୍ତୋଷ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 3, ନିଜର ପ୍ରଥମ ଦିନରେ ଚାକିରିରେ ଯୋଗ ଦେବାକୁ ଯାଉଥିଲେ, ଭୟଙ୍କର ଦୁର୍ଘଟଣାରେ ଚାଲିଗଲେ 24 ବର୍ଷୀୟ ଆଇପିଏସ୍ ଅଧିକାରୀ। ଅଧା ରହିଗଲା ସ୍ୱପ୍ନ। ଡ୍ୟୁଟିରେ ଯୋଗ ଦେବା ପୂର୍ବରୁ ବାଟରେ ଚାଲିଗଲା ଜୀବନ। ନିଜ ପ୍ରଥମ ଦିନରେ ଚାକିରିରେ ଯୋଗ ଦେବାକୁ ଯାଉଥିବା ବେଳେ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛନ୍ତି 24 ବର୍ଷୀୟ ଆଇପିଏସ୍ ଅଧିକାରୀ ହର୍ଷବର୍ଦ୍ଧନ। ଏହି ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକ କ୍ୟାଡରରେ 2023 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଥିଲେ ହର୍ଷବର୍ଦ୍ଧନ। ମଧ୍ୟପ୍ରଦେଶରେ ସିଙ୍ଗରଲି ଜିଲ୍ଲାର ନିବାସୀ ହର୍ଷବର୍ଦ୍ଧନଙ୍କ ଗାଡ଼ି କର୍ଣ୍ଣାଟକର ହାସନ ଜିଲ୍ଲାର ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ରବିବାର ସନ୍ଧ୍ୟାରେ ଏହି ଦୁର୍ଘଟଣାରେ ଘଟିଥିଲା। ହାସନଙ୍କ କିଟାନାକ ଗାଁରେ ନିକଟରେ ଆଇପିଏସ୍ ଅଧିକାରୀଙ୍କ ଗାଡ଼ିରେ ଚକ ଫାଟି ଯାଇଥିଲା। ନମ୍ବର 4, ରାଜ୍ୟରେ ମେଘୁଆ ପାଗ, 5ରେ ଆଉ ଏକ ଘୂର୍ଣ୍ଣିବଳୟ ବାତ୍ୟା ଫେଙ୍ଗାଲ ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିଛି। ଏହା ସହିତ ଶୀତ କମିଛି। ଆସନ୍ତା 4 ତାରିଖ ଯାଏଁ ମେଘୁଆ ପାଗ ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବାରୁ ଆକଳନ କରାଯାଇଛି। 5 ତାରିଖରେ ସମୁଦ୍ରଠାରୁ ନିକଟରେ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଘନୀଭୂତ ହେବ। ଏହା ଶ୍ରୀଲଙ୍କା କିମ୍ବା ଦକ୍ଷିଣ ତାମିଲନାଡୁ ଆଡ଼େ ମୁହାଁଇବ। ଏହାର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ନମ୍ବର 5, କମିଛି ସୁନା ଦର। ଆପଣଙ୍କ ସହରରେ କ'ଣ ରହିଛି ସୁନା ଦର? କମିଛି ସୁନା ଦର। 24 କ୍ୟାରେଟରେ 650 ଏବଂ 22 କ୍ୟାରେଟରେ 600 ଟଙ୍କା ହ୍ରାସ କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 70,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 77,350 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 70,900 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 77,350 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 70,900 ଟଙ୍କା ଓ 77,350 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 71,050 ଟଙ୍କା ଓ 77,500 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହରରେ ଚେନ୍ନାଇ 22 କ୍ୟାରେଟ ମୂଲ୍ୟ 70,900 ଟଙ୍କା ଥିଲା ବେଳେ 24 କ୍ୟାରେଟ ମୂଲ୍ୟ 77,350 ଟଙ୍କା ଥିବା ରେକର୍ଡ ହୋଇଛି। ନମ୍ବର 6, ମାଟି ତଳେ ରଖିଥିଲେ ସାରା ଜୀବନ ପୁଞ୍ଜି, ଖୋଳିଲା ପରେ ବାହାରିଲା। ମାଟି ତଳୁ ମିଳିଲା ଟଙ୍କା ଗୁପ୍ତଧନ। ଏମିତି ସେମିତି ଟଙ୍କା କଣି ନୁହେଁ, ନିଜର କଷ୍ଟ ଅର୍ଜିତ ଟଙ୍କାକୁ ବର୍ଷ ବର୍ଷ ଧରି ସାଇତି ରଖିଥିବା ଜଣେ ବାପାର ପୁରା ଜୀବନର ପୁଞ୍ଜି। ଦିନରାତି କୋଟି କୋଟି ସଞ୍ଚୟ କରିଥିଲେ ନିଜ ପାଇଁ, ନିଜ ପରିବାର ପାଇଁ। ହେଲେ ନା ନିଜ ପାଇଁ ଉପଭୋଗ କରିପାରିଲେ, ନା ଏସବୁ କାମରେ ଲଗାଇ ପାରିଲେ। ଖର୍ଚ୍ଚ କରିବା ଆଗରୁ ମୃତ୍ୟୁ କବଳିତ କରିନେଲା। ଆଉ ସେ ଛାଡ଼ି ପରପାରିକୁ ଚାଲିଗଲେ। ତେବେ ସେ ପୁଅକୁ ତାଙ୍କର ଏ କଷ୍ଟ ଉପାର୍ଜିତ ଗଚ୍ଛିତ ସମ୍ପତ୍ତି କଥା ଜଣାଇ ଦେଇଥିଲେ। ମୃତ୍ୟୁ ପରେ ମାଟି ତଳୁ ମିଳିଥିବା ସେ ଚିରାଫଟା ଟଙ୍କା ଏବଂ ଅନେକ କଥା ବଖାଣୁଛି। ଏପରି ଏକ ସୂଚନା ଆସିଛି ପହଞ୍ଚିଛି କୋରାପୁଟ ନାରାୟଣପାଟଣା ବ୍ଲକ ବେଲୁବାଡ଼ି ଗାଁରେ 70 ବର୍ଷୀୟ ସୀତାରାମ ମେଲେଙ୍କାଙ୍କ ଘରୁ। ନମ୍ବର 7, ଏଣିକି ଭଡ଼ା ଦେଇପାରିବେନି ନିଜ ଘର। ସରକାର ଅଚାନକ ବଦଳାଇ ଦେଲେ ସବୁ ନିୟମ। ଆପଣଙ୍କ ନିଜ ଘରକୁ ଭଡ଼ାରେ ଦେଉଛନ୍ତି କି? ଆପଣ ମଧ୍ୟ ପ୍ରତି ମାସରେ ଭଡ଼ାଟିଆଙ୍କୁ ଅଧିକ ଟଙ୍କା ଚାର୍ଜ ଦେଉଛନ୍ତି କି? ଯଦି ହଁ, ତେବେ ଏହି ଖବର ଆପଣଙ୍କର ଦ୍ୱନ୍ଦ୍ୱରେ ପକାଇଦେବ। କାରଣ କେନ୍ଦ୍ରରେ ମୋଦି ସରକାର ଘର ଭଡ଼ା ସହ ଜଡ଼ିତ ସମସ୍ତ ନିୟମ ବଡ଼ ପରିବର୍ତ୍ତନ କରିଛନ୍ତି। ଜମି ମାଲିକ ଏବଂ ଭଡ଼ାଟିଆଙ୍କ ସହ ଜଡ଼ିତ ଆଇନ ସମ୍ପର୍କରେ ସୂଚନା ଦେଲାବେଳେ ଆର୍ଥିକ ମନ୍ତ୍ରୀ କହିଛନ୍ତି ଯେ ଘର ଭଡ଼ା ସମ୍ପର୍କରେ ନିୟମରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଭଡ଼ା ସମ୍ପର୍କରେ ସମ୍ବନ୍ଧୀୟ ନୂତନ ନିୟମ ଜମି ମାଲିକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ, ଯାହା ପରେ ସେମାନଙ୍କ ଘର ଭଡ଼ା ଦେବା ସହଜ ହେବ ନାହିଁ। ବାସ୍ତବରେ ଘର ଭଡ଼ା ସମ୍ବନ୍ଧୀୟ ନିୟମରେ ସରକାର କରିଥିବା ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଟ୍ୟାକ୍ସ। ନମ୍ବର 8, ରିସର୍ଚ୍ଚ କହୁଛି ଏହି ଖାଦ୍ୟ ପାଇଁ ହୋଇପାରେ 34 ପ୍ରକାର କ୍ୟାନ୍ସର, ସଂକ୍ରମଣ ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ବର୍ତ୍ତମାନ ସାରା ବିଶ୍ୱରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଆଶା ଅନୁସାରେ ବୃଦ୍ଧି ପାଇବାରେ ଲାଗିଛି। ଏହି ରୋଗରେ ମୃତ୍ୟୁ ସଂଖ୍ୟା ମଧ୍ୟ ଖୁବ୍ ଉଚ୍ଚତାରେ ରହିଛି। ଉପଯୁକ୍ତ ଚିକିତ୍ସା ଅଭାବ ଯୋଗୁଁ ଏହି ରୋଗ ଏକ ଭୟଙ୍କର ରୋଗ ପାଲଟି ଯାଇଛି। ପ୍ରାରମ୍ଭିକ ସ୍ତରରେ ଏହାକୁ ନିର୍ଣ୍ଣୟ କରାଯାଇ ପାରିବ, ଏଥିରେ କିଛି ଆରୋଗ୍ୟ ଲାଭ ହୋଇପାରିବ। ମାତ୍ର ଏଥିରେ ବିଳମ୍ବ କଲେ ଜୀବନ ସଙ୍କଟାତ୍ମକ ହୋଇଥାଏ। କର୍କଟ ରୋଗରେ ପ୍ରମୁଖ କାରଣଗୁଡ଼ିକ ମଧ୍ୟରେ ତମାଖୁ ସେବନ, ମଦ୍ୟପାନ, ଖାଦ୍ୟ ପଦାର୍ଥ, ରାସାୟନିକ ଦ୍ରବ୍ୟ ବ୍ୟବହାର ଓ କିଛି ଭୂତାଣୁ ଜନିତ ସଂକ୍ରମଣ ଅନ୍ତର୍ଭୁକ୍ତ। କିନ୍ତୁ ବର୍ତ୍ତମାନ ସମୟରେ ଆମର ଦୈନନ୍ଦିନରେ ଖାଦ୍ୟପେୟ ଏତେ ମାତ୍ରାରେ ଖରାପ ହୋଇଗଲାଣି ଯେ ଆମେ ପ୍ରତ୍ୟେକ ଦିନ କ୍ୟାନ୍ସର ପରି ରୋଗକୁ ଖାଦ୍ୟ ମାଧ୍ୟମରେ ଗ୍ରହଣ କରୁଛୁ। ନମ୍ବର 9, ସାଇକ୍ଲୋନିକ୍ ଷ୍ଟର୍ମ ପ୍ରଭାବରେ ଲାଗି ରହିବ କୋହଲା ପାଗ, 9 ପରେ ବଦଳିବ ସ୍ଥିତି। ସାଇକ୍ଲୋନିକ୍ ଷ୍ଟର୍ମ ପ୍ରଭାବରେ ଲାଗି ରହିବ କୋହଲା ପାଗ, 9 ପରେ ବଦଳିବ ସ୍ଥିତି। ଏନେଇ ସ୍ପଷ୍ଟ କରିଛନ୍ତି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ତାଙ୍କ କହିବା କଥା, ସାଇକ୍ଲୋନ୍ ଟ୍ରଫ୍ ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇଥିଲା। କିଛି ଅଂଶ ସ୍ଥଳଭାଗକୁ ଯାଇଛି। ଓଡ଼ିଶାକୁ ଦକ୍ଷିଣ ପୂର୍ବ ଦିଗରୁ ପବନ ପ୍ରଭାବ ରହୁଛି। ଦକ୍ଷିଣ ଓଡ଼ିଶାରେ 45 କିଲୋମିଟର ରହୁଛି ପବନର ଗତି। ଶୀତ ଦିନ ଯୋଗୁଁ ସକାଳ ସନ୍ଧ୍ୟା ଥଣ୍ଡା ପାଗ ରହିବ। ଘଡ଼ଘଡ଼ି ବିଜୁଳି ପ୍ରଭାବ ରହିବ ନାହିଁ। କୋହଲିଆ ପାଗ 4 ତାରିଖ ଯାଏଁ ରହିବ। ସ୍ଲୋ ମୁଭମେଣ୍ଟ ରହୁଛି। ଗୁରୁଚାପ ବାଧା ଦେଉଛି ଯିବାକୁ। 8, 9 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ। 4 ତାରିଖ ଯାଏଁ ଘନ କୁହୁଡ଼ି ରହିବ। ଉପକୂଳ ପାଟରେ ଅଧିକ ଅନୁଭୂତ ହେବ। ଆଭ୍ୟନ୍ତରୀଣ ପାଟରେ ମେଘୁଆ ପାଗ ରହିବ। ନମ୍ବର 10, ଏହି ଗାଁରେ ପ୍ରତ୍ୟେକ ଲୋକଙ୍କ ପାଖରେ ଅଛି ପ୍ରାଇଭେଟ୍ ଜେଟ୍, ଡିନର କରିବାକୁ ବି ଯାଆନ୍ତି ପ୍ଲେନ୍ରେ। ସମସ୍ତଙ୍କର ସ୍ୱପ୍ନ ଥାଏ କେବେ ନା କେବେ ବିମାନ ଯାତ୍ରା କରିବାକୁ। ଏବେ ମଧ୍ୟ ଅନେକ ଅଛନ୍ତି, ଯିଏକି କେବେ ବିମାନ ଯାତ୍ରା କରିବାକୁ ସୁଯୋଗ ପାଇନାହାନ୍ତି। ଆଜିକାଲିକା ଦୁନିଆରେ ଯଦି ଆପଣଙ୍କର ଏକ କାର୍ କିଣୁଛନ୍ତି, ତେବେ ଆପଣ ଧନୀ ତାଲିକାରେ ଗଣା ହେବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ପ୍ରତ୍ୟେକ ଘରେ କାର୍ ଏବଂ ବାଇକ୍ ବଦଳରେ ଲୋକମାନଙ୍କର ନିଜ ବ୍ୟକ୍ତିଗତ ଜେଟ୍ ଥାଏ। ଏହି ଗାଁରେ ଆପଣଙ୍କର ଘର ବାହାରେ ପାର୍କିଂ ଅଞ୍ଚଳ ଗୋଟିଏ କାର୍ କିମ୍ବା ବାଇକ୍ ଦେଖିବେ ନାହିଁ। ଆପଣ ଯେଉଁ ଆଡ଼େ ବି ଦେଖିବେ, ଆପଣଙ୍କର ସବୁଆଡ଼େ ସ୍ଥାନରେ କେବଳ ବ୍ୟକ୍ତିଗତ ଜେଟ୍ ଦେଖିବେ। ଏଠାକାର ଲୋକମାନଙ୍କୁ କିଛି ବି କିଣିବାକୁ ହେଲେ ସେମାନେ ସେମାନଙ୍କର ପ୍ରାଇଭେଟ୍ ଜେଟ୍ ନେଇ ଯାଆନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରିଦେବେ।